ଭୁଷୁଡ଼ୁଛି ନବୀନଙ୍କ ଗୋଡ଼। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ବିଭିନ୍ନ ୱାର୍ଡର କାଉନସିଲର ଓ ୱାର୍ଡ ମେମ୍ବର ବିଜେପିର ମିଶିଛନ୍ତି। ପୁରୁଷୋତ୍ତମପୁରର 13 ଜଣ କାଉନସିଲରଙ୍କ ମଧ୍ୟରୁ 10 ଜଣ କାଉନସିଲର ବିଜେପିରେ ମିଶିଛନ୍ତି। ରାଜ୍ୟସଭାପତି ମନମୋହନ ସାମଲ ଓ ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ନବୀନ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାର ଯଦି ସ୍ଥିତି ଏମିତି, ରାଜ୍ୟର ସ୍ଥିତି ଅନ୍ୟ। ଅଶୋକ ମହାପାତ୍ର ବହୁବାର ଚେୟାରମ୍ୟାନ ହିସାବରେ ପୁରୁଷୋତ୍ତମ ୱାର୍ଡ ନମ୍ବର 1ରେ ଆପଣ କାଉନସିଲର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।